ଓಂ ଜବାକୁସୁମଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପାଘ୍ନଂ ପ୍ରଣତୋସ୍ମିଂ ଦିବାକରଂ। ଓಂ ଶ୍ରୀ ସୂର୍ଯ୍ୟାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଜ୍ୟୋତିର୍ବିଦ ବିନୟ କୁମାର ନାୟକ ମୋ ଚ୍ୟାନେଲ୍ ଆଷ୍ଟ୍ରୋଙ୍କାରକୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜାନୁଆରୀ ମାସ 15 ତାରିଖ 2024 ମସିହା ସୋମବାର ଦିନ ମକର ସଂକ୍ରାନ୍ତି ପଡ଼ୁଛି। ଏହି ମକର ସଂକ୍ରାନ୍ତି ଆମର ଦକ୍ଷିଣାୟନ ପର୍ବ ସରିଲା ପରେ ଉତ୍ତରାୟଣ ପର୍ବର ପ୍ରଥମ ଦିନ। ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ଗୋଚର କରିବାକୁ ମକର ସଂକ୍ରମଣ କୁହାଯାଏ। ଏହି ସଂକ୍ରାନ୍ତି ପୁରୁଷର ନାମ ହେଲା ଦ୍ୱାକ୍ଷା। ଏ ଦ୍ରାକ୍ଷା ପୁରୁଷ ମକର ସଂକ୍ରମଣ 30 ଦିନ ପର୍ଯ୍ୟନ୍ତ ରହିବ। ଏହା ଏକ ହିନ୍ଦୁ ଧର୍ମର ମହାପର୍ବ। ଏହାକୁ ପ୍ରକାରାନ୍ତରେ ଉତ୍ତରାୟଣ ପର୍ବ ବୋଲି କୁହାଯାଏ। ଏହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଓ ଭାରତ ବାହାରେ ଏହି ପର୍ବ ପାଳନ କରାଯାଏ। ଦକ୍ଷିଣ ଭାରତରେ ଏହାକୁ ନବବର୍ଷ ବା ପୋଙ୍ଗଲ ବୋଲି କୁହାଯାଏ। ଏହି ପର୍ବକୁ ଦକ୍ଷିଣ ଭାରତରେ ପ୍ରାୟ ତ୍ରିଦିନ ବା 3 ଦିନ ଧରି ପାଳନ କରାଯାଇଥାଏ। ଏହା ହିନ୍ଦୁ ଧର୍ମର ଏକ ମହାନ ପର୍ବ। ଏହା ପାବନ ପର୍ବ ହିସାବରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟଦାନ କରାଯାଇଥାଏ ଓ ଶନିଦେବଙ୍କୁ ପୂଜା କଲେ ଉତ୍ତମ ଫଳପ୍ରାପ୍ତ ହୋଇ ଶନି କଷ୍ଟ ନିବାରଣ ହୁଏ। ପୁରାଣ ପ୍ରବାଦ ଅନୁସାରେ ଏହି ଦିନ ପବିତ୍ର ଜଳରେ କିମ୍ବା ନଦୀ ଜଳରେ ସ୍ନାନ କରି ଦାନ ପୁଣ୍ୟ କଲେ ବହୁ ସୁଫଳ ମିଳିଥାଏ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପବିତ୍ର ପାବନ ଦିବସରେ ଆପଣ ତିନି ଗୋଟି ଜିନିଷ ଘରକୁ ଆଣନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେବ, ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ କୃପା ବୃଷ୍ଟି କରିବେ, ବହୁଳ ମାନସିକ ଶାନ୍ତି ମିଳିବ। ତେବେ ଏହି ତିନି ଗୋଟି ଜିନିଷ କ'ଣ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପବିତ୍ର ପାବନ ଦିବସରେ ଆମେ ତିନି ଗୋଟି ଜିନିଷ ଘରକୁ କିଣିବା। ମୂଲ୍ୟ କମ୍ ହେଲେ ମଧ୍ୟ ଏହାର ଚମତ୍କାରିତା ବହୁତ ଯଥେଷ୍ଟ। ଏକରେ ଝାଡ଼ୁ କିଣନ୍ତୁ, ଦୁଇରେ ଗୋଟିଏ ମୟୂର ପୁଚ୍ଛ କିଣନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କର ଚରଣ ପାଦୁକା କିଣନ୍ତୁ। ଏହି ତିନୋଟି ଜିନିଷ ଏହି ପାବନ ପବିତ୍ର ମକର ସଂକ୍ରାନ୍ତିରେ ଆପଣ କିଣନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କର ପାଦୁକା ଫଟୋକୁ ଆପଣ ଲାଲ ଅଳେଇଚ ଦ୍ୱାରା ପୂଜା କଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଆସିଥାଏ, ଜନ୍ମଜାତ କରିଥିବା ସମସ୍ତ ପାପ ଧ୍ୱଂସ ହୋଇଥାଏ। ଏବଂ ଆଉ ତିନି ଗୋଟି ଜିନିଷ ଏହି ପାବନ ପବିତ୍ର ଦିବସରେ ଆପଣ ଦାନ କରନ୍ତୁ। ପ୍ରଥମରେ ସ୍ନାନ ପରେ ଆପଣ ଗୋମାତାକୁ ରୁଟି ଖାଇବାକୁ ଦିଅନ୍ତୁ। ଘରେ ତିଆରି ହେବାର ପ୍ରଥମ ରୁଟିକୁ ମା ଗୋମାତାଙ୍କୁ ଖାଇବାକୁ ଦେଲେ ଆପଣଙ୍କର ଆଶୀର୍ବାଦ ମିଳିଥାଏ। ଆପଣ ମାନସିକ ଶାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ତଥା ଗୃହରେ ମଙ୍ଗଳ କାର୍ଯ୍ୟାଦି କର୍ମ ହୋଇଥାଏ। ଅର୍ଥ ଆଗମନର ପଥ ପରିଷ୍କାର ହୋଇଥାଏ। ଜନ୍ମଜାତକର ଅଶୁଭ ଗ୍ରହର ପ୍ରଭାବ ଥିଲେ ଏହା ମଧ୍ୟ ଦୂର ହୋଇଯାଇଥାଏ। ମନେ ରଖିବେ, ଗୋମାତାଙ୍କୁ ବାସି କିମ୍ବା ଅଇଁଠା ଖାଦ୍ୟ ଦିଅନ୍ତୁ ନାହିଁ। ଏପରି କଲେ ଗୋମାତାଙ୍କର ଅପମାନ ହୁଏ। 33 କୋଟି ଦେବତା ଅସନ୍ତୁଷ୍ଟ ହୁଅନ୍ତି, ଯାହାଫଳରେ ଅଶୁଭତ୍ୱ ପ୍ରାପ୍ତି ହୁଏ। ଦ୍ୱିତୀୟ କଥାଟି ହେଲା, ମକର ସଂକ୍ରାନ୍ତି ଦିନ ଆପଣ କାଚ ଡବାରେ ଲୁଣ କିଛି ରଖନ୍ତୁ। ଯଦି ଆପଣଙ୍କ ଘରେ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ପାତ୍ର ବ୍ୟବହାର କରୁଥାନ୍ତି, ଏଥିରେ ଲୁଣ ରଖନ୍ତୁ। ଶୁଭ ଫଳ ପ୍ରାପ୍ତ ହେବା ସହ ମାଙ୍ଗଳିକ କାର୍ଯ୍ୟ ହେବ, ଧନ ସମ୍ପଦରେ ପରିପୂର୍ଣ୍ଣ ହେବ। ତୃତୀୟ କଥାଟି ହେଲା, ଏହି ଦିନ ଆପଣ 100 ଗ୍ରାମର ମୁଗ, 50 ଗ୍ରାମର ଅରୁଆ ଚାଉଳ, 50 ଗ୍ରାମର ଶୁଖିଲା ଲଙ୍କା, 100 ଗ୍ରାମର ସୋରିଷ ତେଲ, ଲୁଣ ଓ ଓ ଗୋଟିଏ ପାଣି ବୋତଲ, ଏହାକୁ ଏକତ୍ର କରି କୌଣସି ପୁରୁଷ କିମ୍ବା ସ୍ତ୍ରୀ ଲୋକଙ୍କୁ ଦାନ କରନ୍ତୁ। ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେଇ ଆପଣ ଅନେକ ସୁଖ ଶୁଭ ଫଳ ପ୍ରାପ୍ତ ହେବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।